ପୂର୍ବ ପ୍ରଶ୍ନର ସମାଧାନ ମୁଁ ଦେଉଛି। ସେହି ପ୍ରଶ୍ନରେ ଭାଜ୍ୟ ହେବ ପି, ଭାଜକ କ୍ୟୁ, ଭାଗଫଳ 147, ଭାଗଶେଷ 13। ତେବେ ସର୍ବନିମ୍ନ ଭାଜ୍ୟର ଅଙ୍କ ଗୁଡ଼ିକର ସମଷ୍ଟି କେତେ ହେବ? ଆମେ ଦେଖିବା ସର୍ବନିମ୍ନ ଭାଜ୍ୟ ମାନେ ଆମର ହେବ କ'ଣ? ସର୍ବନିମ୍ନ ଭାଜକ ହେବା ଦରକାର। ଆଉ ତୁମେ ସମସ୍ତେ ଜାଣିଥିବ ଭାଗଶେଷ ସର୍ବଦା ଭାଜକ ଠାରୁ ସାନ। ତେଣୁ ଏଠାରେ ଭାଗଶେଷ ଯଦି 13, ସର୍ବନିମ୍ନ ଭାଜକ କିଏ ହେବ? କ୍ୟୁ ସମାନ 14। ତାପରେ ଆମେ କ'ଣ କରିବା? ଭାଗଫଳ 47, ଭାଜକ 14 ଗୁଣନ କରିଦେବା +13। କ'ଣ କରିବା? 47 × 14 2071, ନାଇଁ 2058 +13 ଭାଗଶେଷ ହେଲା। ଏଇଟା ହେଲା 2 ସର୍ବନିମ୍ନ ଭାଜ୍ୟ। ଏହାର ଅଙ୍କମାନର ସମଷ୍ଟି କେତେ? 2 0 7 1 7 2 9 1 10। ଏଇଟା ହେବ ଉତ୍ତର। ଠିକ୍ ଅଛି।